ନମସ୍କାର, ମୁଁ ପୋଲସରା ବ୍ଲକ 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୁ ଜନତା ଦଳର। ପୋଲସରା ବ୍ଲକ 38 ନମ୍ବର ଜୋନ୍ର ଆଠଟି ପଞ୍ଚାୟତର ସମସ୍ତ ଭୋଟର ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛି, ଆଗାମୀ ତ୍ରିସ୍ତରୀୟ ନିର୍ବାଚନ 16 ତାରିଖ ଦିନ ହେବ। ସେ 16 ତାରିଖ ଦିନ ଆପଣମାନେ ମତଦାନ କେନ୍ଦ୍ରକୁ ଯାଇ ବିଜୁ ଜନତା ଦଳର ପ୍ରାର୍ଥୀ ମୁଁ ଅଶୋକ କୁମାର ବିଶୋଇ ମୋତେ ବିପୁଳ ସଂଖ୍ୟାରେ ସଂକ୍ରାନ୍ତି ଦଳରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଆପଣଙ୍କୁ ଆଶୀର୍ବାଦ ଭିକ୍ଷା ମାଗୁଛି। ତେଣୁ ପୋଲସରା ବ୍ଲକର ଯେଉଁ ଜନସାଧାରଣଙ୍କର କାର୍ଯ୍ୟକ୍ରମ ରହିଛି, ଗରିବ ଲୋକର ସେବା ପାଇଁ ଯେଉଁ ମନୋବଳ ରହିଛି, ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମୁଁ ଏଇ 8ଟି ପଞ୍ଚାୟତର ଆମର ଖାପରଡ଼ା, ଅଣସାହି, କେନ୍ଦୁବାଡ଼ି, ଚୋଡ଼ପୁ, ବଡ଼ପଙ୍ଗଳବାଡ଼ି, ଢୁଙ୍କାପଡ଼ା, ଖିରିପଡ଼ା ଶାସନ ଏହି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାନ୍ୟବର ବିଧାୟକଙ୍କର ସୁପାରିଶ କ୍ରମେ ଏହି କାର୍ଯ୍ୟକ୍ରମ ଆଗକୁ ନେବି। ଏ ଅଞ୍ଚଳର ପାନୀୟ ଜଳର ସୁବିଧା, ସ୍ୱାସ୍ଥ୍ୟର ସୁବିଧା, ଗମନାଗମନର ସୁବିଧା, ଲୋକମାନଙ୍କର ଅର୍ଥନୈତିକ ସମସ୍ୟା, ସାମାଜିକ ସମସ୍ୟା ଗୁରୁତ୍ୱ ଦେଇ ମୁଁ ଆଗାମୀ ନିର୍ବାଚନରେ ଜୟଯୁକ୍ତ ହେଲା ପରେ ନିଶ୍ଚିତ ଭାବେ ପଦକ୍ଷେପ ନେବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଆଶା ଆଉ ବିଶ୍ୱାସ ରଖିଛନ୍ତି, ମାନ୍ୟବର ବିଧାୟକ ମୋତେ ଯେଉଁ ଆଶା ଆଉ ବିଶ୍ୱାସ ରଖିଛନ୍ତି, ତାଙ୍କ ଆଶା ବିଶ୍ୱାସକୁ ନିଶ୍ଚିତ ଭାବେ ଜନସାଧାରଣ ମୋ ପଛରେ ଅକୁଣ୍ଠ ସମର୍ଥନ ଦେବେ ଏବଂ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ମୁଁ ନିବେଦନ କରୁଛି।